ସବୁ ବଦଳିଗଲା କିନ୍ତୁ ଗୋଟେ ଜିନିଷ ବଦଳିଲାନି ଆଉ ସେଇଟା ହେଉଛି ସଣ୍ଡେରେ ମୋର ଚୁଟି ସଫା କରିବାଟା। ଜୟ ଜଗନ୍ନାଥ। ତ ଆଜି ଥିଲା ସଣ୍ଡେ, ସେଥିପାଇଁ ସକାଳୁ ସକାଳୁ ଗାଧୋଇକି ଚୁଟି ସଫା କରିନେଲି। କାହିଁକିନା ସପ୍ତାହକୁ ମୁଁ ଥରେ ସଫା କରେ, କେବଳ ସଣ୍ଡେରେ। ଆଉ ତ ଟାଇମ୍ ହୁଏନି, କାହିଁକିନା ସ୍କୁଲ ଯାଇ ଆସୁ ଆସୁ ଲେଟ୍ ହେଇଯାଏ, ଆଉ ଲେଟ୍ରେ ଯେତେବେଳେ ଚୁଟି ସଫା କରିହେବନି। ଯେତେବେଳେ ଛୋଟବେଳେ ବି ହେଇଥିଲି ସଣ୍ଡେରେ ମୁଁ ଚୁଟି ସଫା କରେ, ଏବେ ବଡ଼ ହେଲି ସେତେବେଳେ ବି ସଣ୍ଡେ ଚୁଟି ସଫା କରୁଛି। ଆଗ ଛୋଟବେଳେ ଥିଲି ଷ୍ଟୁଡେଣ୍ଟ ଥିଲି, ସ୍କୁଲ ଯାଉଥିଲି, ଟାଇମ୍ ହୁଏନି, 4ଟା ବେଳେ ଆସେ, ସେଥିପାଇଁ ସଣ୍ଡେରେ ଚୁଟି ସଫା କରେ। ଏବେ ଟିଚର ବି ହେଇଗଲି, ସେଇ ଅବସ୍ଥା। ବାସ୍ ଫରକ ଏତିକି, ମୁଁ ସେତେବେଳେ ଷ୍ଟୁଡେଣ୍ଟ ଥିଲି, ଏବେ ଟିଚର ହେଇଗଲି। ବାସ୍ ବଦଳିନି ଗୋଟେ ଜିନିଷ, ସେଇ ସଣ୍ଡେରେ ମୋର ଚୁଟି ସଫା କରିବାଟା। ଆଜି ଯେହେତୁ ସଣ୍ଡେ ଥିଲା ତ ପଖାଳଟା ତ ନିହାତି ହେବ। ସଣ୍ଡେ ହେଲା ମାନେ ମୁଁ ପଖାଳଟା ଖାଇବି, ସେଥିପାଇଁ କହିଲି ଆଜି ପଖାଳ ପାଇଁ ଗୋଟେ ଆଇଟମ୍ ବନେଇବି, ଟିକେ ହେଲ୍ଦି ଆଉ ଟେଷ୍ଟି କିଛି। ସେଥିପାଇଁ ବାଡ଼ିକି ଗଲି, କେତେ ଗୁଡ଼ା ହେଇଥିଲା ପିତା ଶାଗ, ମାନେ ଆପଣ ବିଶ୍ୱାସ କରିବେନି, ଆମ ବାଡ଼ି ଯାକ ଖାଲି ପିତା ଶାଗ। ତ ସେଥିରୁ କିଛି ତୋଳି ଆଣିଲି ପିତା ଶାଗ, ନେଇକି ବୋଉକୁ ଦେଇଦେଲି। ମୁଁ କହିଲି ଆକୁ ଟିକେ ଭଲକି ବାଛିକି ଧୋଇଦେ, ତାପରେ ଆକୁ ମୁଁ ଭାଜିକି ପଖାଳ ଖାଇବି। ଆଉ ବୋଉ ସେ ପିତା ଶାଗକୁ ଭଲସେ ଧୋଇ ନେଲା, ଆଉ ତାପରେ ବୋଉ ବାଇଗଣ ଆଳୁ କାଟିଦେଲା। ତାପରେ ମୁଁ ବସିଗଲି ଭାଜିବା ପାଇଁ। ଭାଜିବାକୁ ତ ମୋତେ ପଡ଼ିବ ଆଉ, ଛାଡ଼। ତାପରେ ତେଲ ଗରମ ହେଲା ପରେ ଫୁଟଣ ଲଙ୍କା ପକାଇଦେଲି, ତାପରେ ପିଆଜ କାଟିକି ପକାଇଦେଲି। ପିଆଜଟା ଭଲକି ଭାଜି ହେଇସାରିଲା ପରେ ବାଇଗଣ ଆଳୁ ପକାଇ ତା ଦେହରେ ହଳଦୀ ଲୁଣ ପକାଇକି ଭଲସେ ଗୋଳେଇ ନେଲି। ହଳଦୀଟା ଭଲକି ମିକ୍ସ ହେବା ପାଇଁ ଗୋଳେଇ ନେଲା ପରେ ତାକୁ କିଛି ସମୟ ଘୋଡ଼େଇ ଦେଲି। ତାପରେ ଘୋଡ଼େଇ ନେଲା ପରେ ଆଉ କିଛି ସମୟ ପରେ କାଢ଼ିଦେଲି, କାହିଁକିନା ଆଳୁ ବାଇଗଣ ଟିକେ ଅଳ୍ପ ଅଳ୍ପ ସିଝିଗଲେ ତାପରେ ପିତା ଶାଗଟାକୁ ପକାଇବି। ସିଝିଗଲା ପରେ ତାପରେ ପିତା ଶାଗଟାକୁ ପକାଇକି 10 ମିନିଟ୍ ପାଇଁ ଘୋଡ଼େଇ ନେଲି। ତାପରେ 10 ମିନିଟ୍ ପରେ କାଢ଼ିଲି, ତାକୁ ଭଲସେ ଏମିତି ଏପଟ ସେପଟ ଗୋଳେଇକି ତା ଦେହରେ ଭଜା ଯାଇଥିବା ବଢ଼ିକି ପକାଇଦେଲି। ତାପରେ କିଛି ସମୟ ଜାରିବା ପାଇଁ ଛାଡ଼ିଦେଲି। ଜାରି ହେଇସାରିଲା ପରେ ପ୍ରସ୍ତୁତ ହେଇଗଲା ଆମ ପିତା ଶାଗ ଆଳୁ ବାଇଗଣ ଭଜା। ଆପଣମାନେ ବି ଏମିତି ଥରେ ବନେଇ ଖାଆନ୍ତୁ, ମାନେ ସତରେ ବହୁତ ଟେଷ୍ଟି ଲାଗିବ, ଆଉ ଦେହ ପାଇଁ ବି ବହୁତ ଉପକାରିତା। ମାନେ ମୁଁ କହିଲେ ଆପଣ ବିଶ୍ୱାସ କରିବେନି, କେବେ ବନେଇ ଖାଆନ୍ତୁ, ଜାଣିପାରିବେ ଆ ଟେଷ୍ଟଟା କେମିତି। ଯେଉଁ ଭିଡ଼ିଓଟା ମୁଁ ବନଉଛି ସେ ଭିଡ଼ିଓଟା ମୁଁ ଗୋଟେ ଦିନ ପରେ ଅପଲୋଡ଼ କରେ, କାହିଁକିନା ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ଲାଗିବ, ଟାଇମ୍ ତ ହୁଏନି, ସେଥିପାଇଁ ଗୋଟେ ଦିନ ପରେ ମୁଁ ଅପଲୋଡ଼ କରି ରହିଲି। ଜୟ ଜଗନ୍ନାଥ।